जो लोकटा को ये करनथिलु से एठी थिबो देख सेई गछ पाखरे थिबो ଗୋଟେ ଗ୍ରୁପ ନିହାତି ସେଇ ପଥର ଭିତରେ ସେ ଥିବ। ନା ସେ ପଳେଇ ଆସିଥିବ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିବ ଜୋନ୍ ଭିତରୁ ପଳେଇ ଆସିଥିବ। ଆମେ ଜୋନ୍ ଭିତରୁ ପଳା ଜୋନ୍ ଭିତରୁ ପଳା। गन छाड़ी घुसुर ହୁଁ गन छाड़ी के घुसुर स्नाइपर ଟିକେ ଆଖି ବଟନରେ ଆମେ अम्मी और 2 जण मात्र पहुंची ହଁ ମୁଁ ମତେ ସେଇଆ ଲାଗୁଛି ଗୋଟେ ଦେଖିଲି। ଟିମ୍ ରହିଥିବେ ହଁ ଅବଭିୟସଲି ଗୋଟେ ଟିମ୍ ରହିବ ସିଓର। अम्मी ମେ ବି ନ वर्सेस ହେଇପାରନ୍ତେ अम्मी वर्सेस ନା दी अननोन ଲାଗୁନି ଗୋଟେ ଟିମ୍ ହେଇଥିବ ନହେଲେ ଏତେବେଳକୁ ଫାୟାର ହେଇସାରନ୍ତାଣି। ଆକ୍ଚୁଆଲି ଆମେ ଗଛ ପାଖରେ ଜିତିବା ଆମେ ଶୋଇବାଟା ଠିକ ନୁହେଁ କାହିଁ କହୁଛି କହିଲି ସମସ୍ତେ ଗଛ ପାଖକୁ ଦେଖିବେ ବର୍ତ୍ତମାନ ଚେକ୍ କରିବେ। ଆମେ ଜିତିବା ଟିକେ ର ସ୍ଲୋ ଡାଉନ୍ ହେଇଯା ଆସିବେ ସ୍ଲୋ ଡାଉନ୍ ହେଇଯା ଟିକେ ଚେକ୍ କର। ମାର ଆଉ ଜଣେ ମୁଁ ଆଉ କହୁଛି ଦିଟା ଟିମ୍ ଅଛନ୍ତି। घर भीतर अच्छी हॉल ना हाँ घर भीतर अच्छी ଘର हाँ ଭିତରେ ହଁ କର